ଫ୍ଲୋରିଡାର ଉପକୂଳରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମିଲଟନ୍, ଏକ ନିୟୁତର ଅଧିକ ପରିବାର ପ୍ରଭାବିତ। ୱାଶିଂଟନ ଖବର। ଫ୍ଲୋରିଡାର ଉପକୂଳରେ ସାମୁଦ୍ରିକ ଝଡ଼ ମିଲଟନ୍ ସ୍ଥଳଭାଗ ଛୁଇଁବା ସହ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, ଫଳରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏକ ନିୟୁତରୁ ଅଧିକ ପରିବାର ଏଥିରେ ପ୍ରଭାବିତ ହୋଇଛନ୍ତି। ମେସ୍କିସ୍କୋ ଉପସାଗରର ଉଷୁମ ଜଳରୁ ଖରାକ ନେଇ ଏହି ଝଡ଼ ସାରଟା ନିକଟରେ ମାଡ଼ କରିବା ପୂର୍ବରୁ କିଛି ସମୟ ପାଇଁ କ୍ୟାଟେଗୋରୀ 5 ବାତ୍ୟାରେ ପରିଣତ ହୋଇଥିଲା। ଏହା ହେଉଛି 2 ସପ୍ତାହରୁ କମ୍ ସମୟ ମଧ୍ୟରେ ଏହି ଅଞ୍ଚଳରେ ଆସିଥିବା ଦ୍ୱିତୀୟ ବଡ଼ ବାତ୍ୟା। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ସାରା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା 10ରୁ 14 ଇଞ୍ଚ ବର୍ଷା ହେବା ସହ ଏହା 13 ଫୁଟ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ପୂର୍ବାନୁମାନ କରାଯାଇଛି। ସାରସଟା ମେୟର ଲିଜ୍ ଆପର୍ଟଙ୍କୁ ରାଷ୍ଟ୍ରପତି ଜୋ ବାଇଡେନ୍ ଫୋନ୍ କରି ବାତ୍ୟାର ଅଭୂତପୂର୍ବ ପ୍ରକୃତିକୁ ସ୍ୱୀକାର କରିବା ସହ ସବୁ ପ୍ରକାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମିଲଟନ୍ ସ୍ଥଳଭାଗ ଛୁଇଁବାର 1 ଘଣ୍ଟା ପରେ ଦୁର୍ବଳ ହୋଇ କ୍ୟାଟେଗୋରୀ 2 ବାତ୍ୟାରେ ପରିଣତ ହୋଇଥିଲା। ଏହାର ପବନର ବେଗ ଘଣ୍ଟା ପ୍ରତି 10 ମାଇଲକୁ ହ୍ରାସ ପାଇଛି। ଫ୍ଲୋରିଡାର ଫୋର୍ଟ ପିଅର୍ସରେ ଝଡ଼ ତୋଫାନ ଯୋଗୁଁ ଅନେକ ବରିଷ୍ଠ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ସ୍ପେନିଶ ଲେକ୍ସ କଣ୍ଟ୍ରି କ୍ଲବ ଭିଲେଜରେ ତୋଫାନ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି। ସାମୁଦ୍ରିକ ଝଡ଼ ମିଲଟନ୍ ଯୋଗୁଁ ଉପସାଗରରେ ବିପରୀତ ଝଡ଼ ରିଭର୍ସ ଷ୍ଟର୍ମ ସୃଷ୍ଟି ହୋଇଛି। ବାତ୍ୟାର ଆଖି ଦକ୍ଷିଣ ଦିଗକୁ ଗତି କରିଥିବାରୁ ସହର ନିକଟରେ ଥିବା ଜଳସ୍ତରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଥିଲା। ଏହା ବାତ୍ୟା ଇଆନ୍ ଓ ଇର୍ମା ସହିତ ଘଟିଥିବା ଘଟଣା ପରି, ଯେଉଁଠାରେ ଶକ୍ତିଶାଳୀ ପବନ ଜଳକୁ ଉପସାଗରରୁ ବାହାରକୁ ଶସି ନେଇଥିଲା। ଏହି ଅସ୍ୱାଭାବିକ ଘଟଣା ସାମୟିକ ହେଲେ ବି ହଠାତ୍ ଶସିଥିବା ଜଳ ଅଜାଡ଼ି ପକାଇବାର ସମ୍ଭାବନା ରହିଛି, ଯଦ୍ୱାରା ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ମିଲଟନ୍ ଏବେ କ୍ୟାଟେଗୋରୀ 2 ବାତ୍ୟାରେ ପରିଣତ ହୋଇଥିଲେ ମଧ୍ୟ ଉପସାଗରୀୟ ଅଞ୍ଚଳ ପାଇଁ ଜରୁରୀକାଳୀନ ଆକସ୍ମିକ ବନ୍ୟା ପରିସ୍ଥିତି ଆଣିଛି। ଝଡ଼ ଆସିବା ପୂର୍ବରୁ ଟାମ୍ପା ଉପସାଗରୀୟ ଅଞ୍ଚଳର 3 ନିୟୁତରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, GTV ଭାରତ ଓଡ଼ିଆ।